ଏତେ ଦୁରିଆ ଉଦୁଦିଆ ଖରାରେ ଆସିବୁ ଚାର ଖାଇତେ ଆଉ ଯଦି ଗଛରେ ଚାର ନଥିବ ଗାଇସ୍ ବହୁତ ହି ମନ ଦୁଃଖ ଲାଗେ। ଗଛ ଉପରକୁ ଚଢିକି ମୁଁ ଦେଖିଲି ଗଛରେ ଚାର ନଥିଲା। ଆଉ ଦେଖିପାରୁଥିବେ ଚାରି ସାଇଡ ଏତେ ଖରାରେ ଆସିଥିଲୁ ଆମେ ଚାର ଖାଇବା ପାଇଁ। ଆଉ ମୋ ଭାଇମାନେ ସବୁ ତୁଳି ତୁଳାକି ଆଣି ଆସିଥିଲେ। ଚାଲ ଗାଇସ୍ ଆପଣମାନଙ୍କୁ ମୁଁ ଷ୍ଟାର୍ଟିଂରୁ କହୁଛି ୱେଲକମ୍ ଟୁ ଗାଇସ୍ ମାଇ ମିନି ବ୍ଲଗ। ଗାଇସ୍ ଏବେ ଟାଇମ୍ ଯାଇଛି 11ଟା ପାଖାପାଖି। ଆମେ ଯାଉଛୁ ଆଜି ଚାର ଖାଇବା ପାଇଁ ଆଉ ମୁଁ ମୋ ଭାଇ। ଆଉ ଗାଇସ୍ ଏବେ ତ ଆମେ ଜଙ୍ଗଲ ପାଖରେ ଅଛୁ ଆଉ ମୋ ଭାଇ ତାର ଆଗେ ଆଗେ ଚାଲିଛି। ଆଉ ଦେନ୍ ଗାଇସ୍ ଆମେ ପହଞ୍ଚି ଯାଇଥିଲୁ ଚାର ଗଛ ପାଖାପାଖିରେ ଜଙ୍ଗଲ ମଝି ପାଖରେ ବି। ଆଉ ଗାଇସ୍ ଦେଖିପାରୁଥିବେ ଆମର ପଛପଟ ରହିଛି ଚାର ଗଛ ଆଉ ଦୁଇଟା କି ତିନିଟା। ଆଉ ଗାଇସ୍ ଚାର ଗଛରେ ବି ଏତେ ବି ଫଳ ଆସିନଥିଲା। ଦେନ୍ ଗାଇସ୍ ମୁଁ ପଳେଇ ଆସିଥିଲି ଜଙ୍ଗଲ ମଝି ପାଖକୁ ଗଛକୁ ଉଠିଗଲି। ଆଉ ଗାଇସ୍ ଦେନ୍ ଗଛକୁ ଉଠି ସାରିଲା ପରେ ଦେଖିପାରୁଥିବେ ଗଛରେ ବି ଏତେ ଫଳ ଆସିନଥିଲା, ଗୋଟେ ଦୁଇଟା କମ୍ ଆସିଥିଲା। ଆଉ କିଏ ତୁଳିକି ବି ନେଇଯାଇଥିଲେ। ଦେନ୍ ଗାଇସ୍ ବହୁତ ବି ଦୁଃଖ ଲାଗିଲା କାହିଁକି ନା ଆମେ ଖାଇପାରିନଥିଲୁ ଚାର କୋଳି। ଆଉ ଗାଇସ୍ ତମେ ଯଦି ସକାଳୁ ସକାଳୁ ଆସିବ ଯଦି ଚାର କୋଳି ପାଇବ, ନହେଲେ ତ ନାହିଁ। ଆଉ କାହିଁକି ନା ଗାଇସ୍ ସେଠି ସକାଳୁ ସକାଳୁ ଆସିକି ନାହିଁ ତୁଳିକି ନେଇଯାଆନ୍ତି। ଆଉ ଗାଇସ୍ ଚାର ଗଛ ବି ଏତେ ନାହିଁ। ଦେନ୍ ଗାଇସ୍ ପଳେଇ ଆସିଥାଉ ମୋ ଭାଇମାନଙ୍କ ପାଖକୁ। ଆଉ ଦେଖିଲା ବେଳକୁ ମୋ ଭାଇମାନେ ସେମାନେ ଏତେ ସାରା ଚାର କୋଳି ତୁଳି ତୁଳାକି ଆଣି ଆସିଥିଲେ। କିନ୍ତୁ ଦେଖୁଥିବେ ଗାଇସ୍ ଛଡରାମ୍ପଳା ହେଇକିରି ଖାଉଛନ୍ତି। ଆଉ ଦେନ୍ ଗାଇସ୍ ଆମ୍ବ ଗଛକୁ ପଳେଇ ଆସିଥିଲୁ ଆମେ। ଆଉ ଦେଖିପାରୁଥିବେ ଆମ୍ବ ଗଛ ଗୋଟେ ଠିଆ ହେଇଛୁ, ଆମ୍ବ ଏବେ ମୁଁ ଖାଉଛେ। ଆଉ ଗାଇସ୍ ଚାର ତ ଖାଇପାରିଲେନି, ସେଥିପାଇଁ ମୁଁ ଆମ୍ବ କିଛି ତୁଳି ତୁଳାକି ଖାଇଦେଲି। ଆଉ ଗାଇସ୍ ଭିଡ଼ିଓଟି କେମିତି ଲାଗିଲା ଏମିତି କମେଣ୍ଟ ସେକ୍ସନରେ ଜଣେଇବେ, ଲାଇକ୍ ସବସ୍କ୍ରାଇବ୍ କରିବା। ରହିଲି, ଜୟ ଜଗନ୍ନାଥ।